Nah. Tuh. Wow. Ya lo kong gole କିଛି ନାହିଁ ଓ ବାବୁ ଯା ୟୁଟ୍ୟୁବର ଭିଡ଼ିଓ ଗୋଟେ ତ ମୋ ପାଇଁ ହେଇଯିବ ନା ଆସିଯିବା ଆଉ ନା ଭିତରକୁ ଯିବା ପୋଲିସ ଆମ ମୁହଁକୁ ଖରାଟା ପଡ଼ିଥିଲେ ଆମକୁ ଜଣା ପଡୁନି ଦେଖ ଆମ ସିଧା ଖରା ସିଧା ଆମେ ଠିଆ ହେଇଛେ ହେଲେ କି ଠିକ ଅଛି ଲୋକ ଆଡ଼େ ବାଇକ୍ ଫାଇକ୍ ସବୁ ଦେଖିବାକୁ ପଡ଼ିବ ଚାଲେ ଓ ହେଇଗଲା ସାଇଡ କର ଆସିଲା ଫେର Oh, salah.